ସ୍ୱାସ୍ଥ୍ୟ କ୍ଷେତ୍ରରେ ରାଜ୍ୟ ସରକାର ସିଧାସଳଖ ମହିଳାମାନଙ୍କୁ 10 ଲକ୍ଷ ଟଙ୍କା ଏବଂ ଯେଉଁ ମାନେ ରହିଛନ୍ତି ବାକିମାନଙ୍କୁ 5 ଲକ୍ଷ ଟଙ୍କା ସିଧାସଳଖ ଆର୍ଥିକ ସହାୟତା ରାଜ୍ୟ ସରକାର ପ୍ରଦାନ କରୁଛନ୍ତି ଏବଂ ଆପଣଙ୍କ ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ଡକ୍ଟର ନାହାନ୍ତି, ସିଟି ସ୍କାନ୍ ମେସିନ୍ଟେ ନାହିଁ, ଏକ୍ସରେ ମେସିନ୍ଟେ ନାହିଁ, ଇନଫ୍ରାଷ୍ଟ୍ରକ୍ଚର ନାହିଁ। ଆପଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଥା କହୁଛନ୍ତି। ଦ୍ୱିତୀୟ ପ୍ରଶ୍ନର ଉତ୍ତର ରଖନ୍ତୁ, ଯୋଉଟା ବିଭୂତି ବାବୁ ଶୁଣିନିଅନ୍ତୁ। ବିଭୂତି ବାବୁ ଯୋଉ ପ୍ରଶ୍ନ ଉଠେଇଲେ ଯେ 6000 ଟଙ୍କା ଦେଇକି ଜଙ୍ଗଲ ଭିତରେ କେମିତି ପ୍ରସବ ହବ, ଟିକେ ଉତ୍ତର ରଖନ୍ତୁ। ଏ ପ୍ରଶ୍ନର ଉତ୍ତର ରଖନ୍ତୁ, 6000 ଟଙ୍କା ଦେଇକି ଜଙ୍ଗଲ ଭିତରେ କେମିତି ହବ, ଟିକେ କୁହନ୍ତୁ କୁହନ୍ତୁ, ଉତ୍ତର ରଖନ୍ତୁ। ବ୍ୟାପକ ଭାବରେ ଭିତ୍ତିଭୂମିର ବିକାଶ ଚାଲିଛି ବର୍ତ୍ତମାନ ରାଜ୍ୟରେ ପ୍ରତ୍ୟେକ ଜିଲ୍ଲାରେ ଏବଂ ପ୍ରତ୍ୟେକ ସବ୍ଡିଭିଜନ ହେଡ଼କ୍ୱାର୍ଟର ପିଏସି ସିଏସିର ବ୍ୟାପକ ଭାବରେ ଭିତ୍ତିଭୂମିର ବିକାଶ ଚାଲିଛି ବର୍ତ୍ତମାନ। ରାଜ୍ୟ ସରକାର ସିଧାସଳଖ ଆର୍ଥିକ ସହାୟତା ଦେଇକିରି କରୁଛନ୍ତି କାର୍ଯ୍ୟ। 23 ବର୍ଷ ହେଲା କରିନଥିଲେ, ଏବେ କଲେ। ଆଜ୍ଞା, ଏକ୍ସରେ ମେସିନ୍ଟେ ନାହିଁ କୋଭିଡ ବେଳେ, ସମସ୍ତେ ଜାଣିଛନ୍ତି। ଆଜ୍ଞା, ସିଟି ସ୍କାନ୍ ମେସିନ୍ ନାହିଁ, 6-6 ମହଲା, ଡକ୍ଟର ନାହାନ୍ତି, 3000ରୁ ଅଧିକ ପୋଷ୍ଟ ଖାଲି। କିଶୋର ବାବୁ ଉତ୍ତର ରଖୁନାହାନ୍ତି, 6000 ଟଙ୍କା ଦେଇକି ଜଙ୍ଗଲ ଭିତରେ ରୋଡ଼ ନାହିଁ, କେମିତି ହବ, ଟିକେ କହିଲେ, ଟିକେ କେମିତି ପିଲା ଜନ୍ମ ହେବେ, ଯୋଉ କଥା ପଚାରୁଛନ୍ତି ତାର ଉତ୍ତର ରଖନ୍ତୁ। 50 ବର୍ଷ ଧରିକିରି କଂଗ୍ରେସ ଶାସନରେ ଥିଲା, କଂଗ୍ରେସ ଶାସନରେ କଣ ଥିଲା ଓଡ଼ିଶାରେ? 50 ବର୍ଷ ଧରିକିରି ରାଜ୍ୟରେ କଂଗ୍ରେସ ଶାସନ ଥିଲା, କଣ କଣ ଥିଲା? କୌଣସି ଆପଣ ଶିକ୍ଷାର ଭିତ୍ତିଭୂମି ଏ ଚିତ୍ର ଏବେ ବି ଆସୁଛି, କିଶୋର ବାବୁ ଏବେ ବି ଏ ଚିତ୍ର ଆସୁଛି। ବିଭୂତି ବାବୁ, ଯେତେବେଳେ ବି ବିଜେଡି ନେତାଙ୍କୁ ପଚରାଯିବ, ସେ କଂଗ୍ରେସର ଏକ୍ଜାମ୍ପଲ ଦେବେ। ଆଜ୍ଞା, ସେମାନେ ତ 23 ବର୍ଷ ହେଲା ସରକାରରେ ନାହାନ୍ତି, ଏମାନେ 23 ବର୍ଷ ହେଲା ସରକାରରେ ଅଛନ୍ତି, ଏକ୍ଜାମ୍ପଲ ଦେବେ କଂଗ୍ରେସର? ଆଜ୍ଞା, କିଶୋର ବାବୁ, କିଶୋର ବାବୁ, ମୁଁ ବି ଯୋଉ ଅଞ୍ଚଳ, ମୁଁ ବି ଢେଙ୍କାନାଳ ପିଲା, ଏବଂ ସେଠି ବି 6 ମହଲାର ବିଲ୍ଡିଂ, ଝାରସୁଗୁଡ଼ାରେ ବି 6 ମହଲାର ବିଲ୍ଡିଂ, ମାଲକାନଗିରିରେ ବି 6 ମହଲାର ବିଲ୍ଡିଂ। ଆଜ୍ଞା, ସେ ବିଲ୍ଡିଂର ଲଲିପପ୍ ଦେଖାନ୍ତୁନି। ଯେତେବେଳେ ଲୋକ ଯାଉଛନ୍ତି, ନା ସେଠି ସିଟି ସ୍କାନ୍ ମେସିନ୍ ଅଛି, ନା ଡକ୍ଟର ଅଛନ୍ତି, ନା ଫାର୍ମାସିଷ୍ଟ ଅଛନ୍ତି। ଆପଣ ଶୁଣନ୍ତୁ, ଆପଣ ବଡ଼ ବଡ଼ ବାବୁ, ଆଜ୍ଞା କିଶୋର ବାବୁ, ଆପଣ ବଡ଼ ବାବୁ, ଆପଣଙ୍କ ଦେହ ଖରାପ ହେଲେ ଆପଣ ଆସିବେ ବଡ଼ ହସ୍ପିଟାଲକୁ, ନହେଲେ ସେପଟେ ରାୟପୁରକୁ ଯିବେ, କିନ୍ତୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ କ'ଣ ଅଛି ସେ ଚିତ୍ର ଦେଖନ୍ତୁ। ଯାଇକି ପାର୍ଟି ପାଇଁ ଲଢ଼ନ୍ତୁ, ମନା ନାହିଁ, କିନ୍ତୁ ଲୋକଙ୍କ ସୁବିଧା କଥା କୁହନ୍ତୁ। ଆଜ୍ଞା, ବଡ଼ ବଡ଼ ବିଲ୍ଡିଂ ଭିତରୁ ଫମ୍ପା। ବିଭୂତି ବାବୁ, ଟିକେ ଚିତ୍ର ତାଙ୍କୁ କୁହନ୍ତୁ ଯେ ବଡ଼ ବଡ଼ ବିଲ୍ଡିଂ କଥା କହୁଛନ୍ତି, 6 ମହଲା। ଆଜ୍ଞା, ଢେଙ୍କାନାଳରେ ବି ଆପଣ ଜାଣିଛନ୍ତି ଅଛି 6 ମହଲା ବିଲ୍ଡିଂ, ଝାରସୁଗୁଡ଼ାରେ ଅଛି, ବରଗଡ଼ ସବୁ କ'ଣ ଅଛି, ଏ ଡକ୍ଟର ଅଛନ୍ତି?